ଦୁଇଟି କଥାକୁ ଆଖି, ସେ ଆଖିରେ ରୋମାନ୍ସ ଯେତିକି ସେତିକି ଆବେଦନ, ସେତିକି ଆବେଦନ। ଓଠ ଯାହା କହିବାକୁ ଅକ୍ଷମ, ରୂପେଲି ପରଦାରେ ତାକୁ ନୟନ କଥା କହିପାରେ ସେ ଆଖି। ଗୋଟିଏ ପାଗଳ ସେ ମନରେ କେବେ ରଙ୍ଗ ତୁଳି ଧରିବାର ମୋହ, ତ କେବେ କ୍ୟାମେରା ଧରି ପ୍ରଜାପତିମାନଙ୍କର ଫଟୋ ଉଠାଇବାର ବିଚିତ୍ର ଖିଆଲ। ଶିକ୍ଷା ତାଙ୍କର ପେଶା ଥିଲେ ବି କଳାରେ ତାଙ୍କ ପ୍ରାଣ, କଳା ତାଙ୍କର ଜୀବନ। ଏମିତି ଜୀବନ ଯଦି ଏକ ଋତୁ ହୁଏ, ତେବେ ସେ ଋତୁର ନାମ ଶରତ। ଆଉ ସେଇ କଥା କୁହା ଆଖି ଏବଂ ଖିଆଲି ମନର ମଣିଷଙ୍କ ନାଁ ଶରତ ପୂଜା, କଳାର ପୂଜା ଶରତ ପୂଜା। ଓଡ଼ିଆ ସିନେମାର ଏକ ସ୍ପର୍ଦ୍ଧିତ ପରିଚୟ, ଅଭିନେତା ନିର୍ଦ୍ଦେଶକ ପ୍ରଯୋଜକ ଶରତ ପୂଜାରୀ। ଶରତ ପୂଜାରୀଙ୍କ ଜନ୍ମ ନୟାଗଡ଼। ଅଭିନୟର ଆରମ୍ଭ ରଙ୍ଗମଞ୍ଚରେ, ଆଉ ଚଳଚ୍ଚିତ୍ର ପ୍ରବେଶ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମାଙ୍କ ମହାଲକ୍ଷ୍ମୀ ପୂଜାରେ। ପରେ ପରେ ଦସ୍ୟୁ ରତ୍ନାକର, ନୂଆ ଜୀବନସାଥୀ ସାଧନା, ନବଜନ୍ମ, ଭାଇ ଭାଉଜ, ମାଟିର ମଣିଷ, ଅରୁନ୍ଧତୀ, କିଏ କାହାର ନାମ ମୁଖା, ମୋ ନିଜ ଉପରେ ମୁଁ ରାଜି ରବି ସ୍ୱାସ୍ଥ୍ୟକର ଅନ୍ୟମାନଙ୍କ ସହ ସ୍ନେହ ମମତା ଦାବି କରିଛି, ସେଇଥିପାଇଁ ମୁଁ ଆଜି ସ୍ୱାସ୍ଥ୍ୟ କରୁଛି। ଧରିତ୍ରୀ ଘର ସଂସାର, ଅମର ପ୍ରେମ, ଅଭିମାନ, ସମର୍ପଣ, ପତି ପତ୍ନୀ, ଜନ୍ମଦାତା, ମଥୁରା ବିଜୟ, ତପସ୍ୟା, ଅଶାନ୍ତ ଗ୍ରହ, ଅକ୍ଷି ତୃତୀୟା, ଅସ୍ତରାଗ, ଫୁଲ ଚନ୍ଦନ, ତତେ ଥରେ କହିଥିଲି ଚନ୍ଦନ, ଆଉ ଆଜି ବି କହୁଛି, ଠାକୁର ଶପଥ ନିୟମ ଏସବୁ ମଣିଷର ମନଗଣ। ଭକ୍ତ ସରବେଗ, ଆଶାର ଆକାଶ, ମାନ ଅଭିମାନ, ବାବୁଲା, ଛଅ ମଣ ଆଠ ଗୁଣ, ସବୁ ମାୟାରେ ପାୟା, ଭୁଖା, ସାଗର ଗଙ୍ଗା, ଅନ୍ଧ ଦିଗନ୍ତ, ସୁନା ପୁଅ, ବୋଉ, ସତମିଛ, ବାହୁଡ଼ିବେ ମୋ ଜଗାବଳିଆ, ଝିଲ୍ଲି ଏବଂ ପୂଜା ପାଇଁ ଫୁଲଟି। ଏହା ସହିତ ପୁଣି ଯୋଡ଼ି ହେଇଛି ହିନ୍ଦୀ ଚଳଚ୍ଚିତ୍ର ଆରମ୍ଭ। ପ୍ରଯୋଜକ ଭାବେ ସେ ନିର୍ମାଣ କରିଛନ୍ତି ପଶ୍ଚିମ ଓଡ଼ିଶାରୁ ପ୍ରଯୋଜିତ ପ୍ରଥମ ଚଳଚ୍ଚିତ୍ର ସାଧନା। ନିର୍ଦ୍ଦେଶକ ଭାବେ ନିଜର ସ୍ୱାକ୍ଷର ରଖିଛନ୍ତି ତପୁରୀ, ଅଶାନ୍ତ ଗ୍ରହ ଏବଂ ଅସ୍ତରାଗରେ। ଶିକ୍ଷାଦାନ, ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ, ଫଟୋଗ୍ରାଫି ଏବଂ ପେଣ୍ଟିଂ, ଏ ସମସ୍ତର ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ସରତ।
ପରିବାର ତରଫରୁ ଆମର ଏ ସମ୍ମାନ, ଏ ଗୀତାଞ୍ଜଳି ଆପଣଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଗୀତର ସୁରେ ସୁରେ ଆପଣଙ୍କୁ ନିବେଦନ କରିଛୁ। ଆମକୁ ଆଶୀର୍ବାଦ କରିବା ପାଇଁ।